ମୁଁ କାଲି ଡ୍ୟୁଟି ସାରିକି ଆସିଲି 12ଟା 12:30 ବେଳେ। ତାପରେ ଘର ମୋର ଟିକେ କାମ ଥିଲା, ତାପରେ ମୁଁ ଚାବି ଫାବି ପକେଇ ପକାଇକି ପଳେଇ ଯାଇଥିଲି। ତାପରେ ମୋର ଆଜି ଡ୍ୟୁଟି ଲାଗିବାର ଥିଲା ନା, ତ ମୁଁ ସକାଳୁ ପଳେଇ ଆସିଲି। 6:30 ବେଳକୁ ଆସି ପହଞ୍ଚିଲା ବେଳକୁ ଚାବି ଫିଟେଇକି ଦେଖିଲା ବେଳକୁ ମୋର ସବୁ ଜିନିଷ ଏପଟ ସେପଟ ହେଇକି ପଡ଼ିଛି। ସେଥିରେ ମୋର ଥିଲା ଗହଣା ଥିଲା 28 ଗ୍ରାମ ପାଖାପାଖି, ଆଉ 6,000 ଟଙ୍କା ଥିଲା ଗୋଡ଼୍ରେଜ ଭିତରେ। ସେତିକି ନେଇଯାଏ, ଆଉ ଲ୍ୟାପଟପ୍ଟା ଗୋଟେ ନେଇଯାଇଛନ୍ତି, ଆଉ ସବୁ ଜିନିଷପତ୍ର ସବୁ ଛିନ୍ ବିଛିନ୍ କରିକି ଯାଇଛନ୍ତି। କେମିତି କ'ଣ ଭାଙ୍ଗିକି ନେଇଥିଲେ? ସେ ଭାଙ୍ଗିଛନ୍ତି, ସେ ପଟେ ପଛପଟରେ ଆସିଛନ୍ତି, ପଛପଟରେ ମାନେ ସେ ପାଚେରୀ ଡେଇଁକି ଆସିଛନ୍ତି। ପାଚେରୀ ଡେଇଁକି ଆସିଲା ପରେ ସେ ବୋଧେ କିଛି ଆଣିଥିଲେ ବୋଧେ ଲୁହାର କିଛି ଜିନିଷ, ମୁଁ ସେ ଝରକାଟାକୁ ଭାଙ୍ଗିଛନ୍ତି ଫାଷ୍ଟ ଭାଙ୍ଗି। ତା'ପରେ ସେ ମୋ ଗ୍ରିଲ୍ଟାକୁ କେମିତି ଖୋଲିଛନ୍ତି ସ୍କ୍ରୁ ଦ୍ୱାରା। ହଁ, ମୁଁ FIR ଲେଖିସାରିଛି, ଆଉ ପିସାରଙ୍କୁ ବି ଜଣେଇଛି, ସେ ଆସିଲେ ଦେଖି ସାରିଲା ପରେ ମୁଁ FIR ନେଇ ଡିପୋଜିଟ୍ କରିବି ସେଠି। ଚୋରି ହେଇଛି, ଆମେ ତ ଜାଣିନଥିଲୁ ରାତିରୁ ହେଇଛି, ଯାହା ବି ହେଇଛି ପୋଲିସ ବାଲାଙ୍କୁ କଲ୍ କରାହେଉଛି, ଏପର୍ଯ୍ୟନ୍ତ ଫୋନ୍ ଆସୁନାହାନ୍ତି ସେମାନେ। 3-4 ଘଣ୍ଟା ହେଲାଣି ଆମେ ମାନେ ପରେଶାନ ହେଇକି ରହିଛୁ, ସବୁ 3-3 ଘରୁ ଯାଇଛି। ତାଙ୍କ ପୋଲିସ ମାନେ ଆମ ଦାୟିତ୍ୱ ଆଉ କ'ଣ ନେଉଛନ୍ତି? କ'ଣ କେମିତି ହେଇଛି? ଝରକା ସବୁ ତାଡ଼ିକି ନେଇଛନ୍ତି, ବାହାର ପଟରୁ କବାଟ ଲକ୍ କରିକି ନେଇଛନ୍ତି। କ'ଣ କ'ଣ ନେଇଛନ୍ତି? ଗୋଟେ ଘରୁ ଲ୍ୟାପଟପ୍ ଯାଇଛି, 27 ଭରି ସୁନା ଯାଇଛି, 6,000 ଟଙ୍କା ଯାଇଛି, ଆଉ ଗୋଟେ ଘରୁ ତାଙ୍କର କ'ଣ ଯାଇଛି ଆମେ ଗେଟ୍ ଖୋଲିନାହୁଁ, ସେ ଭିତରୁ ଲକ୍ କରିକି ଯାଇଛନ୍ତି, ଝରକା ତାଡ଼ିକି ଯାଇଛନ୍ତି। ଆଉ ଗୋଟେ ଘର ଝରକା ତଡ଼ା ହେଇଛି କିନ୍ତୁ କିଛି ନେଇପାରିନାହାନ୍ତି। ତ ପୋଲିସର ଦାୟିତ୍ୱ କ'ଣ? କ'ଣ ଆମକୁ ସୁରକ୍ଷା ଦେଉଛନ୍ତି ସେମାନେ? ପେଟ୍ରୋଲିଂ ନାହିଁ, କିଛି ନାହିଁ, କ'ଣ ଆମେ କ'ଣ ଖାଲି କ'ଣ ଇଏ କରୁଛୁ ନା କ'ଣ? ଅଭିଯୋଗ କରାହେଇଛି, FIR ଦିଆହେଇଛି, ଏପର୍ଯ୍ୟନ୍ତ କେହି ଆସିନାହାନ୍ତି।